ନନା ମତେ ଗୋଟେ କଥା କହିଲ କୋଉ କଥା ଇଏ ଭକ୍ତରେ ଯୋଉ ଆସୁଛନ୍ତି ନଡ଼ିଆ ବାଡ଼େଇବା ପାଇଁ ନଡ଼ିଆ ବାଡ଼େଇଲେ କଣଟା ଏମିତି ହେଇଯିବ କହିଲ ତମେ କାଇଁ ଜାଣିବ ଶ୍ରୀମନ୍ଦିର ସୁରକ୍ଷା ନେଇ କୋଟି କୋଟି ଓଡ଼ିଆଙ୍କ ମନରେ କଣ ଚାଲିଛେ ତମେ କାଇଁ ଜାଣିବ ଆଉ କଣ ଚାଲିଛି ନନା ଟିକେ ବୁଝଉନ ଏତିକି ବୁଝିଥାଅ ମନ୍ଦିର କୌଣସି ରଡ ସିମେଣ୍ଟ ରେ ହେଇନି ପଥରକୁ ପଥର ଜଡ଼ି ଯାଇ ଯାଇଛେ ଆଚ୍ଛା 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 ଇଏ ନନା ଗୋଟେ କଥା କହିବି ଶୁଣିବ କୋଉ କଥା ଇଏ ନନା ଛୁଆବେଳେ ମୋ ବାପାଙ୍କ ସହିତ ମନ୍ଦିର ଆସିଥିଲି ଆଚ୍ଛା ହେଲା ବାବା ତାଙ୍କର ମନ୍ଦିର ବୁଲୁଛନ୍ତି ମୁଁ ବି ବୁଲୁଛି କିନ୍ତୁ ମୁଁ ଟିକେ ଅଲଗା ହେଇକି ବୁଲିଲି ମୁଁ ମନ୍ଦିର ଚାରିପଟେ ବୁଲୁଛି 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 ହେଲା ମୋ ବାପା ଆସିକି ପଚାରିଲେ ଇଏ ତୁ ମନ୍ଦିର ଚାରିପଟେ କାହିଁ ବୁଲୁଛୁ ହେଲା ମୁଁ ବାପାଙ୍କୁ କହିଲି ବାପା ଇଏ ପିଲର୍ଟା କାହିଁ ଆମ ଘରେ ଯେମିତି ପିଲର୍ ଅଛି ହେଲା ରଡ଼ ସିମେଣ୍ଟ ନାଗିଛି ସେମିତି ମନ୍ଦିରରେ କାହିଁ ସେମିତି କିଛି ତ କାହିଁ ନାଗି ନାହିଁ ସେଉଠୁ ମୋ ବାପା ବୁଝେଇଲେ କହିଲେ ଏ ମନ୍ଦିର ପଥରକୁ ପଥର ଯୋଡ଼ା ହେଇକି ମନ୍ଦିର ତିଆରି ହେଇଛି ଯେଉଁ ପଥର ଗୁଡ଼ା ଘଷିକି ଯେଉଁ ଚୂନ ବାହାରିଲା ତା ଉପରେ ପଥର ରଖି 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 ମନ୍ଦିରଟା ହେଇଛି ସେଉଠୁ ମୁଁ ବୁଝିଲି ଯେ ମନ୍ଦିରଟା କେମିତି ହେଇଛି ଆରେ ନନା ମୋତେ ବୁଝେଇଦେଲେ ମୁଁ ବୁଝିଗଲି ଆଉ ସେ ସମୟର କଥା ଆଉ ଏବେ ତମେ କହୁଛ ସେତେବେଳେ ସେଇଭଳିଆ ମିସ୍ତ୍ରୀ ଥିଲେ ହେଲା ପଥରକୁ ପଥର ଯୋଡ଼ିକି କରୁଥିଲେ ସେତେବେଳେ ଲୁହା ସିମେଣ୍ଟ ସେତେବେଳେ ନଥିଲା ନା ଆଉ ତମେ କୋଉ କଥା ଆଣିକି କୋଉଠି ଆଣିକି ପୁର ମୁଁ ବି ଜାଣିପାରୁ ଏ ସମୟରେ ତମ ସରକାର କାହାକୁ ଟିକା ଦେଇଛନ୍ତି ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ ତାଠାରୁ ନେଇଛି ଟାଟା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ ଆ ବ୍ରିଜ କରିବା ଲୋକ ଆ ମନ୍ଦିର ଯାହା ତିଆରି କରିବେ ଯାହା ହବ ଆଉ ହୟ ନନା ତମେ ତ ଚତୁର୍ଥରେ ଚାରିଥର ଫେଲ୍ ଇଏ ତମେ କ'ଣ ବତାଉଛ କିଅ କ'ଣଟା କଲେ କ'ଣ ହବ କ'ଣଟା ନ କଲେ ହବନି ହଁ ଆରେ ସେମାନେ ହେଉଛନ୍ତି ବଡ଼ ବଡ଼ କମ୍ପାନୀ ସେମାନେ ବ୍ରିଜ କରିଛନ୍ତି ପାଠ ପଢ଼ିକି ଆଇଛନ୍ତି ସେମାନେ ଯେଉଁଭଳିଆ କାମ କରିବେ ତମେ କରିପାରିବ ହଁ କହିହଉଛ କାଲି ଆସିଲ ମିଛରେ ମିଛ କଥା ଗୁଡ଼ା କହୁଛ ଇଏ କରୁଛ ସିଏ କରୁଛ ଦୁନିଆ ଗପୁଛ ବୁଝିଲ ନନା ଶୁଣ ନନା ତମେ ମିଛୁଟାରେ ଆମ ସରକାରକୁ ଦୋଷ ଦେବନି ହେଲା ମୁଁ କଣଟେ ଦୋଷ ଦେଲି କଣଟେ ଦୋଷ ଦେଲି ଏଟା ମତେ ବୁଝଉନ ଏଇ ଯୋଉ କନଷ୍ଟ୍ରକ୍ସନ ପାଇଁ ଗାତ ଖୋଳା ହେଇଛି ଏଟା ମନ୍ଦିର ପାଇଁ ନୁହେଁ ଏଟା ଲାଟିନ ପାଇଁ ଖୋଳା ହେଇଛି ତମ ସରକାର ଠିକ ଜାଣିଛନ୍ତି ଆ ମନ୍ଦିରର ଯୋଉ କ୍ଷତି ହବ ତମ ସରକାର ଭରଣ ପୋଷଣ କରିପାରିବେନି ଆ କୋଟି କୋଟି ଓଡ଼ିଆଙ୍କ ଆଖିରୁ ଯୋଉ ଲୁହ ଜରିବ ତମ ସରକାର ସେ ଲୁହକୁ ପୋଚି ପାରିବେନି ହେଲେ ସେ ନିଷିଦ୍ଧ ଅଞ୍ଚଳରେ ଗାତ ଖୋଳିବ ହିଁ ଖୋଳିବ ଏଇଥିପାଇଁ ଖୋଳିବ ଯେ କୋଉଥିପାଇଁ ଆ 3200 କୋଟି ଟଙ୍କା ତମ ସରକାରଙ୍କ ପକେଟକୁ ଆସିବ ଆଉ ସେଇ 3200 କୋଟି ଟଙ୍କା ପାଇଁ ତମ ସରକାର କଳା ପାହାଡ ଦରକାର ପଡ଼ିଲେ ସାଜିବେ ଏଇଠି ପଣ୍ଡା ନା ବହୁତ କହିଲ ବହୁତ ଶୁଣେଇଲ ବହୁତ ବି ଶୁଣିଲି ହେଲା ବେକାରଟାରେ ମିଛୁଟାରେ ବହୁତ ଗାଜରୁ ଗାଜରୁ ହଉଛ ହେଲା ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ଆ ଓଡ଼ିଶା ଲୋକ ଆ ବୁଝିଲେ ହେଲା ହଁ